ହ୍ୟାଲୋ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଆପଣମାନେ ଯେଉଁ ବି ଏସ୍ କେ ୱାଇ ନବୀନ କାର୍ଡ଼ ଆପ୍ଲାଏ କରିବାର ଅଛି ଏଇ ବି ଏସ୍ କେ ୱାଇ ନବୀନ କାର୍ଡ଼କୁ ଆପଣମାନେ କିପରି ଆପ୍ଲାଏ କରିବେ ଏହାର ପ୍ରୋସେସ୍ କ'ଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି ପୁରା ଆରମ୍ଭରୁ ଶେଷ ଯାଏ ପୁରା ଟିକନିକ୍ କରି ଗୋଟିଏ ଗୋଟିଏ କରି କହିବି ଆପଣମାନଙ୍କୁ କେଉଁଠି କ'ଣ ଲେଖିବାକୁ ପଡ଼ିବ ତେଣୁକରି ଆପଣମାନେ সেপর আপন মানে ভিডিও কেষ যা দেখতু যা দ্বারা আপনার আপনার মোবাইল সাহায্যে এই বিএসকে ওয়াই নবীন কার্ড কু করবে দেখুন এই বিএসকে ওয়াই নবীন কার্ড আপনার কিপর আপ্লায়ে করবে এ প্রোসে মুদি এ দেখুন এটি পুরা প্রোসেস দিয়ে যাই এটা মো বিএসে ওয়াই নবীন কার্ড অফিসিয়াল পোর্টাল এই পিডিএফ টি ডাউনলোড করছি

ଆପଣମାନେ ୱେବସାଇଟ୍ରେ କିପରି ଆପ୍ଲାଏ କରିବେ ଏହା ମୁଁ ଶେଷରେ କହିବି ଏଇଠି ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବ ଏଇଠି ଦେଖନ୍ତୁ ଉପରେ ଯେଉଁ ଚାରି ପାଞ୍ଚଟି ଷ୍ଟେପ୍ ଦିଆଯାଇଛି ଏଇ ଷ୍ଟେପ୍ ଗୁଡ଼ିକୁ ଆପଣମାନଙ୍କୁ ଫଲୋ କରି ଆପ୍ଲାଏ କରିବାକୁ ପଡ଼ିବ ଦେଖନ୍ତୁ ଇଣ୍ଟ୍ରକ୍ସନ୍ରେ ସାଇଟ୍ରେ ବିନ୍ଦୁ ବିନ୍ଦୁ ଦେଇ ଲେଖାଯାଇଛି ଏହାପରେ ଦେଖନ୍ତୁ ଏଇଠି ଆପଣଙ୍କ ଆଗରେ ଚାରୋଟି ଟିକ୍ ମାର୍କ ଦେଖାଯାଉଥିବ ଏସବୁ ଗୁଡ଼ିକ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ

ଆପଣ ସିଲେକ୍ଟ କରିବେ ଯଦି ଆପଣ ଫ୍ୟାମିଲିର ମେମ୍ବର ହୋଇ ଆପ୍ଲାଏ କରୁଥିବେ ତେବେ ମେମ୍ବର ସିଲେକ୍ଟ କରିବେ ଯଦି ହେଡ଼୍ ହୋଇଥିବେ ହେଡ଼୍ ସିଲେକ୍ଟ କରିବେ ଏହା ପରେ ଦେଖନ୍ତୁ ତଳେ ଗୋଟେ ବକ୍ସ ଅଛି ଆପଣ ଏଇ ବକ୍ସରେ ଆପଣଙ୍କର ଆଧାର ନମ୍ବର ଦେବେ ଏହା ପରେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ ଦେଖନ୍ତୁ ସାଇଟ୍ରେ ଗୋଟେ ସବୁଜ କଲରର ଅପସନ୍ ଅଛି ଭେରିଫାଏ ଲେଖାଯାଇଛି ସେଇଠି କ୍ଲିକ୍ କରିବେ ଏହା ପରେ ଏଇଭଳି ଇଣ୍ଟରଫେସ୍ ଆସିବ ଦେଖନ୍ତୁ ଏଇଠି ଆଧାର ନମ୍ବର ଦେଇଛନ୍ତି ଏଠି ଭେରିଫାଏ ଉପରେ କ୍ଲିକ୍ କରିଛନ୍ତି ଏହାପରେ ତଳେ ଆପଣଙ୍କୁ ଅପସନ୍ ମିଳିବ ଗେଟ୍ ଓଟିପି ଗେଟ୍ ଓଟିପି ଅପସନ୍ ଉପରେ କ୍ଲିକ୍ କରିବେ ଏହା ପରେ ଏଣ୍ଟର ଓ ଟି ପି ଅପସନ୍ ଅଛି ଏଣ୍ଟର ଓଟିପି ଅପସନ୍ ଉପରେ କ୍ଲିକ୍ କରିବେ ଏହି ଓଟିପି ନମ୍ବରଟି ଆପଣଙ୍କର ଆଧାରରେ ରେଜିଷ୍ଟର୍ ଥିବା ମୋବାଇଲ୍ ନମ୍ବରକୁ ଆସିବ ଆପଣ ସେହି ନମ୍ବରରେ ଯେଉଁ ଓଟିପି ଆସିବ ସେ ଓଟିପିକୁ ଏଠି ଦେଇକି ଏ ଯେଉଁ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଲେଖାଯାଇଛି ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ ସବୁଜ କଲର୍ର ଏଇଠି କ୍ଲିକ୍ କଲାପରେ ନେକ୍ସଟ୍ ପ୍ରୋସେସ୍ କ'ଣ ଦେଖନ୍ତୁ ଆପଣଙ୍କ ଆଗରେ ପୁରା ଡିଟେଲସ୍ ଫିଲ୍ଅପ୍ କରିବାକୁ ଆସିଯିବ ଏଇଠୁ ସବୁକିଛି ଷ୍ଟାର୍ଟ ହେବ ଆପଣଙ୍କର ଡିଟେଲସରେ ଏଇଠି ସବୁକିଛି ଦେବାକୁ ପଡ଼ିବ ଦେଖନ୍ତୁ ବି ଏସ୍ କେ ୱାଇ ନବୀନ କାର୍ଡ଼ ରେଜିଷ୍ଟ୍ରେସନ୍ ଲେଖା ହେଇଛି ଏଇଟା ଫର୍ମଟା ଆସିଗଲା ଆପଣ ଏହାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପ୍ଲିକାଣ୍ଟ ଡିଟେଲସ୍ ଏଇଠି ଆପଣମାନଙ୍କ ଆପ୍ଲିକାଣ୍ଟ ନେମ୍ ଦେବେ ଆପଣ ଆପଣଙ୍କର ନେମ୍ ନାଁ ଦେବେ ଏହା ପରେ ଜେଣ୍ଡର୍ ଲେଖାଯାଇଛି ଆପଣ আপোনৰ জেণ্ডৰ চিলেক্ট কৰিব মেল কি ফিমেল ই ডেট অফ বাৰ্থ অপশন অফ বাৰ্থ অপশন দেখন্তু এতিয়া লেখা যায় ফাদৰ্ছ নেম ফাছ নেম দদৰ নেম লেখাই মদৰ্ছ নেম দে এখা যায় স্কলাৰচিপিথ এটা আপোনাৰ চিলেক্ট কৰবে ইয়াৰপৰা ছটেগৰী আপোনালোকৰ কাপোৰ কাটেগৰী ক' চিলেক্ট কৰিব ম্যারিটাল স্টাটস আপনার ম্যারিড কে নাই সিলেক্ট করবে এটি স্পাউস নেম সিলেক্ট করবে এসবগুড়ি আপনার ডিটেলস এটি সব ফিল অপ করে দেবে দেখুন ভোটর আইডি ক্ড নম্বর আপনার আপনার ভোটর আইডি কম্বর এটি দেবে অপলোড ভোটর আইডি কোথা আপনার ভোটর আইডি কার্ড কু অপলোড করবে গোটে ফটো উঠে সেই ফটোটি দুই এম বি ভিতরে হওয়ার দরকার দুই এম বিৰু অধিক আপোনাৰ অপলোড কৰি পাৰিব নাই অ' যি ফট' ফাইল টি সেই ফাইল টি আপোনাৰ পি এন জি জে পি জি জে পি ইজি এই তিনটিৰে ৰ যদি অন্য় ফাইল থপলোড হ'ব নাই ইয়াতে আপোনাৰ মোবাইল নম্বৰ দে মোবাইল নম্বৰ দিলোঁ এইখিনি গেট অ' টি পি অপচন অঁ গেট অ' টি পি অপচন উপে ক্লিক কৰো গেট অ' টি পি অপচন উপে ক্লিক কলা আপোনাক অ' টি পি দাবু পাৰিব ଏହାପରେ ପରମାନେଣ୍ଟ ଆଡ଼୍ରେସ୍ ଆପଣ ଆପଣଙ୍କର ଆଡ଼୍ରେସ୍ ଦେବେ ଡିଷ୍ଟ୍ରିକ୍ଟ ଦେଇଛି ଏଇଟା ସମ୍ବଲପୁର ସିଲେକ୍ଟ ହେଇଛି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ ଏହାପରେ ବ୍ଲକ୍ ଅପସନ୍ ଅଛି ବ୍ଲକ୍ ସିଲେକ୍ଟ କରିବେ ଜିପି ଜିପି ମାନେ ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ ଏହା ପରେ ଭିଲେଜ୍ ଅପସନ୍ ଅଛି ଆପଣଙ୍କର ଯାହା ଭିଲେଜ୍ ହେଇଥିବ ସେଇ ଭିଲେଜ ମଧ୍ୟ ସିଲେକ୍ଟ କରିବେ ଏଠି ପୋଲିସ ଷ୍ଟେସନ୍ ଦେଇଛି ପୋଲିସ ଷ୍ଟେସନ୍ ମଧ୍ୟ ସିଲେକ୍ଟ କରିବେ ସାଇଟ୍ରେ ପିନ୍କୋଡ଼୍ ଅଛି ପିନ୍କୋଡ଼୍ ଆପଣଙ୍କର ଯାହା ହେଇଥିବ ସେୟା ସିଲେକ୍ଟ କରିବେ ତାପରେ ଦେଖନ୍ତୁ ହାଉସ୍ ନମ୍ବର ପ୍ଲଟ୍ ନମ୍ବର ଲୋକାଲିଟି ଆପଣ ଏଠି କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଲେଖିଦେବେ ନହେଲେ ଆପଣଙ୍କର ଯଦି ହାଉସ୍ ନମ୍ବର ପ୍ଲଟ୍ ନମ୍ବର ଏସବୁ ଗୁଡ଼ିକ ଦେବାକୁ ଚାହୁଁଛନ୍ତି ତେବେ ଦେଇଦେବେ ଏହାପରେ ଅଛି ଫ୍ୟାମିଲି ମେମ୍ବର ଡିଟେଲସ୍ ଏଇଠି ଆପଣଙ୍କର ଯେତେଜଣ ଫ୍ୟାମିଲି ମେମ୍ବର ଅଛନ୍ତି ସେମାନଙ୍କର ଡିଟେଲସ୍ ଦେବାକୁ ପଡ଼ିବ ସେମାନଙ୍କର ବାର୍ଥ ଡେ ତା'ପରେ ଆଧାର ନମ୍ବର তাপরে মেম্বর নেম তা জেন্ডর মেল কি ফিমেল তাপরে ম্যারিটাল স্টাটস ম্যারিড কি অনম্যারিড তাপরে পাউস নেম এপরে সোশিয়াল ক্যাটেগরি তাপরে মোবাইল নম্বর দেবে ফাদর্স নেম দেবে মদর্স নেম দেবে আকুয়ে পেজেন্ট সিলেক্ট করবে ভোটর আইডি কার্ড নম্বর দেবে ତାଙ୍କର ଭୋଟର ଆଇଡ଼ି କାର୍ଡ଼କୁ ଅପଲୋଡ଼୍ କରିବେ ଦୁଇ ଏମ୍ ବି ଭିତରେ ଦୁଇ ଏମ୍ ବି ଭିତରେ ଫଟୋ ଅପଲୋଡ଼୍ କରିବେ ସେ ପି ଏନ୍ ଜି ଜେ ପି ଜି ଜେ ପିଇଜି ଫାଇଲ୍ ହେବା ଦରକାର ଭୋଟର ଆଇଡ଼ି କାର୍ଡ଼ ଅପଲୋଡ଼୍ ଏଇଭଳି କରିଦେବେ ଆପଣଙ୍କର ପି ଏନ୍ ଜି ଆଉ ଜେ ପି ଜି ଜେ ପିଇଜି ଏଇ ତିନୋଟି ଫାଇଲ୍ ଭିତରୁ ଯେଉଁ ଫାଇଲ ହେଲେ ଅପଲୋଡ଼୍ ହେବ ଅନ୍ୟ କୌଣସି ଫାଇଲ୍ ହେଲେ ଅପଲୋଡ଼୍ କରିପାରିବେନି ଏହାପରେ ଆପଣଙ୍କର ରିଲେସନସିପ୍ କ'ଣ ତାଙ୍କ ସାଙ୍ଗରେ ହାସିଲେଟ୍ କରିବେ ଆପଣ ଅନ୍ୟ ମେମ୍ବର ମଧ୍ୟ ଆଡ଼୍ କରିପାରିବେ ଦେଖନ୍ତୁ ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର ଜଣଙ୍କୁ ଆଡ଼୍ କରିଛନ୍ତି ଏଠି ଜଣେ ଆସିଗଲେ ଦେଖନ୍ତୁ ତଳେ ଗୋଟେ ଲାଇନ୍ ଦେଇଛି ନେମ୍ ଜେଣ୍ଡର ଡେଟ୍ ଅଫ୍ ବାର୍ଥ ଆଧାର ନମ୍ବର ଏଠି ସବୁ ଦେଇଛି ଏଇସବୁ ଗୁଡ଼ିକ ଏଠି ଆସିଗଲା ଆପଣମାନେ ଚାହିଁଲେ ଏଡ଼ିଟ୍ କରିପାରିବେ ଦେଖନ୍ତୁ ଆକ୍ସନ୍ ଅପସନ୍ ଉପରେ ଏଇଠି ଅଛି ଏଡ଼ିଟ ଅପସନ୍ ଡିଲିଟ୍ ଅପସନ୍ ଅଛି ଏହାପରେ ଆପଣ ଚାହିଁଲେ ଏଠି ଆଡ଼୍ ମେମ୍ବର ଅପସନ୍ ଅଛି ଏଇ ଆଡ଼୍ ମେମ୍ବର ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ମେମ୍ବର ଆଡ଼୍ କରିପାରିବେ ଅନ୍ୟ ଯେପରି ଏଇଠି ସବୁ ଫିଲ୍ଅପ୍ କଲେ ଜଣଙ୍କର ଏଇଭଳି ଆଉ ଗୋଟେ ଆସିଯିବ ଆପଣ ଆଉ ଜଣଙ୍କର ଫିଲ୍ଅପ୍ କରିବେ ଯଦି ଆପଣଙ୍କର ଆଉ ମେମ୍ବର ଅଛନ୍ତି ଯେତେଜଣ ମେମ୍ବର ଅଛନ୍ତି ଏଇ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରି କ'ଣମାନେ ସେତେଜଣ ମେମ୍ବର ଆଡ଼୍ କରିପାରିବେ ଏସବୁ ଗୁଡ଼ିକ ସରିଲା ପରେ ଆପଣଙ୍କୁ ଏଇ ସାଇଟ୍ରେ ଯେଉଁ ୟେସ୍ ଅପସନ୍ ଅଛି ୟେସ୍ ଅପସନ୍ ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ କମିଟି ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କ ଆଗରେ ଏକ ରେଜିଷ୍ଟ୍ରେସନ୍ ସ୍ଲିପ୍ ଆସିବ ଏହି ରେଜିଷ୍ଟ୍ରେସନ୍ ସ୍ଲିପ୍ଟିକୁ ଆପଣମାନେ ସ୍କ୍ରିନ୍ସଟ୍ ମାରି ରଖିଥିବେ ନହେଲେ ଆପଣମାନେ ଯଦି ଚାହିଁବେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଦେଖନ୍ତୁ ଏଇ ଯେଉଁ ଏଇ ଯେଉଁ ରେଜିଷ୍ଟ୍ରେସନ ସ୍ଲିପ୍ଟି ଆସିଛି ଏଇ ରେଜିଷ୍ଟ୍ରେସନ ସ୍ଲିପ୍ରେ ସାଇଟ୍ରେ ଅଛି ରିସିପ୍ଟ ନମ୍ବର ଏଇ ରିସିପ୍ଟ ନମ୍ବରଟି ବ୍ଲକ୍ କରିଦିଆଯାଇଛି ଦେଖନ୍ତୁ ପ୍ରଥମ ଲେଖାଯାଇଛି ଏ ସି କେ ରିସିପ୍ଟ ନମ୍ବର ଏ ରିସିପ୍ଟ ନମ୍ବରଟିକୁ ଆପଣମାନେ ରଖିଥିବେ ସ୍କ୍ରିନଟ୍ଟ ମାରିକି ରଖିଥିବେ ଆପଣମାନେ ଏଇ ରିସିପ୍ଟ ନମ୍ବର ଦେଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଆପଣମାନେ ଯେଉଁ ଡିଟେଲସ୍ ସବୁ ଫିଲ୍ଅପ୍ କରିଥିବେ ସେଇ ଡିଟେଲ୍ସରେ ଏଇଟା ଆପ୍ଲାଏ ହୋଇଥିବ ଦେଖନ୍ତୁ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ସେଠି ଅଛି ଏଠି ସେ ଦୁଇ ଜଣଙ୍କୁ ଆଡ଼୍ କରିଛନ୍ତି আপনার তিনি জন চার জন পাঁচ জন যেতটি যেতে জন চাইলে সেত জতে জন আড করে পে লা বিএসকে ওয়াই নবীন কার্ড আপ্লা করবার প্রোসেস আপনার চাইলে এবার বাই টাপ এইভাবে আপ্লা করবে পুরা ডিটেলস রে সব আপন মান যদি কিছু ডাউট রয়েছে তবে কমেন্টে জড়ু মু আপন মানুষ পুঁথা বুঝাইব চেষ্টা করি এবার চালু এই যে আপ্লা প্রোসেস তো এইভাবে রয়েছে কিন্তু আপ্লাহ কোটি কে মুদি ক্রোম ব্রাউজর ওপন কলাপরে এটি সর্চ করত বিএস কে ওয়াই নবীন কার্ড বি এসে বিএসকেওয়াই নবীন ক্ড বিএসকে ওয়াই নবীন সর্চ পর এই পোর্টালটি প্রথম রে আসি যাচ্ছি আপনার এই পোর্টালটি কো ওপেন করি করে দিব উপরে দেখন্তু আপ্লা বিএসকেওয়াই ওয়াই নবীন কার্ড অপশন রয়েছে আপনার এটি ক্লিক কর দেবে আপ্লাই বিএস কে আই নবীন কার্ড অপশন উপরে ক্লিক কলাপরে আপনার এইসবগুড়ি আপনার টিকমার্ক লগাইয় পড়ব আপনার এসব গুড় টিকমার্ক লগাই দেবে তারপরে অপশন আছে আই এম হেড অফ মাই ফ্যামিলি যেটা অইটা আপনার সিলেট করে দেবে হেড অফ দ কি মেম্বর অফ দ ফ্যামিলি হেড কি মেম্বর সিলেক্ট করবে আপনার আধার নম্বর দেওয়া পড়ব

ଆପଣମାନଙ୍କୁ ଆଉ କୌଣସି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର କୌଣସି ଟିକିଏ ଯିବାକୁ ପଡ଼ିବ ନାହିଁ ଆପଣମାନେ ଆପଣଙ୍କର ପାଖରେ ଯେଉଁ ମୋବାଇଲ୍ ଫୋନ୍ ଅଛି ସେ ମୋବାଇଲ୍ ଫୋନ୍ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ଏହି ଏହି ପୋର୍ଟାଲର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସକ୍ରିପସନ୍ ବକ୍ସରେ ଦେଇଦେବି ଆପଣମାନେ ଡାଇରେକ୍ଟ ଆସିପାରିବେ ଏବେ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରନ୍ତୁ ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ